ଆସନ୍ତୁ ଶୁଣିବା ଏକ ପ୍ରେରଣାଦାୟୀ କାହାଣୀ। ଦେବର୍ଷି ନାରଦ। ଦେବର୍ଷି ନାରଦ ବେଦର ମର୍ମଜ୍ଞ, ଧର୍ମଜ୍ଞ, ବିଦ୍ୟାର ଭଣ୍ଡାର, ଆନନ୍ଦର ସ୍ୱରୂପ, ଆନନ୍ଦର ସାଗର, ବିଶ୍ୱର ହିତକାରୀ, ଭକ୍ତିର ଆଚାର୍ଯ୍ୟ ଅଟନ୍ତି। ସେ ବିଦ୍ୱାନ, ତେଜସ୍ୱୀ, ନୀତିମର୍ମଜ୍ଞ, ସ୍ମୃତିବାନ, ଜ୍ଞାନୀ, ଇତିହାସ ପୁରାଣର ବିଶେଷଜ୍ଞ, ଉତ୍ତମ କବି ତଥା ଜିଜ୍ଞାସୁମାନଙ୍କ ଶଙ୍କାର ସମାଧାନ କରିବାବାଲା ଅଟନ୍ତି। ଅହୋ, ଏହି ଦେବର୍ଷି ନାରଦ ଧନ୍ୟ ଅଟନ୍ତି, କାରଣ ସେ ନାରାୟଣ ଭଗବାନଙ୍କ କୀର୍ତ୍ତିଙ୍କୁ ନିଜ ବୀଣା ସାହାଯ୍ୟରେ ଗାନ କରି ନିଜେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ସ୍ତ୍ରୀ ତାପରେ ଚଳୁଥିବା ଜଗତକୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି। ବେଦ, ସ୍ମୃତି, ପୁରାଣ, ସଂହିତା, ସଙ୍ଗୀତ, ଜ୍ୟୋତିଷ ଆଦି ସମସ୍ତ ଶାସ୍ତ୍ରରେ ଆପଣଙ୍କ ଉଲ୍ଲେଖ ରହିଛି। ଆପଣଙ୍କୁ ଦେବତାଙ୍କ ଠାରୁ ଆରମ୍ଭ କରି କ୍ରୁର ରାକ୍ଷସ ପର୍ଯ୍ୟନ୍ତ ସମସ୍ତେ ଆଦର, ସମ୍ମାନ ଏବଂ ବିଶ୍ୱାସ କରିଥାନ୍ତି। ଦେବରାଜ ଇନ୍ଦ୍ର ମଧ୍ୟ ଆପଣଙ୍କ ବଚନର ଆଦର କରିଥାନ୍ତି। ଦେବଶତ୍ରୁ ହିରଣ୍ୟକଶିପୁଙ୍କ ପତ୍ନୀ କୟାଦୁ ମଧ୍ୟ ଆପଣଙ୍କ ବଚନ ଉପରେ ବିଶ୍ୱାସ କରି ଆପଣଙ୍କ ଆଶ୍ରମରେ ନିଜକୁ ସୁରକ୍ଷିତ ମନେ କରନ୍ତି। ଦେବର୍ଷି ନାରଦ ଯେଉଁ କାର୍ଯ୍ୟ ଦ୍ୱାରା କାହାର ମଙ୍ଗଳ ହେଉଥିବାର ଦେଖନ୍ତି କିମ୍ବା ଯେଉଁ କାର୍ଯ୍ୟ ଦ୍ୱାରା ଭଗବାନଙ୍କ ଲୀଳାର ତଥା ଭକ୍ତିର ମହିମାର ଏକ ସୁନ୍ଦର ଦୃଶ୍ୟ ସମସ୍ତଙ୍କ ସମ୍ମୁଖକୁ ଆସିପାରିବ, ସେପରି କାର୍ଯ୍ୟକୁ କରିବା ପାଇଁ ତତ୍ପରତା ସହ ଲାଗିପଡ଼ନ୍ତି। ଆପଣଙ୍କ ବିବାଦ କିମ୍ବା କଳହ ଲଗାଇବା ମଧ୍ୟ ଲୋକହିତାର୍ଥ ଏବଂ ଭଗବାନଙ୍କ ଲୀଳାର ସାଧନାର୍ଥ ହୋଇଥାଏ। ଆପଣଙ୍କୁ ଭଗବାନଙ୍କ ମନ ମଧ୍ୟ କୁହାଯାଏ। ଆପଣ ଭିନ୍ନ ଭିନ୍ନ କଳ୍ପରେ ଏବଂ ଯୁଗରେ ଭଗବାନଙ୍କ ପାଇଁ ଯନ୍ତ୍ରବତ୍ କାର୍ଯ୍ୟ କରିଥାନ୍ତି। ଆପଣ ବାଲ୍ମୀକି, ବେଦବ୍ୟାସ, ସୁକଦେବଜୀ, ପ୍ରହ୍ଲାଦ, ଧ୍ରୁବଙ୍କୁ ଉପଦେଶ ଦେଇ ତାଙ୍କର ମାର୍ଗଦର୍ଶନ କରିଛନ୍ତି। ଆପଣ ସଦାସର୍ବଦା ଭଗବାନଙ୍କ ପବିତ୍ର ନାମର ଗୁଣଗାନ କରି ଲୋକମାନଙ୍କୁ ପବିତ୍ର ଓ ଭଗବାନ କରିଥାନ୍ତି। ଆପଣ ସର୍ବଦା ଲୋକଙ୍କ କଲ୍ୟାଣ, ପବିତ୍ର ଏବଂ ଭଗବାନଙ୍କ ପାଇଁ ଯିବା ପାଇଁ ବିଚରଣ କରୁଥାନ୍ତି। ଆପଣଙ୍କର ମଙ୍ଗଳମୟ ଜୀବନ ଲୋକଙ୍କ କଲ୍ୟାଣ ନିମନ୍ତେ ଉତ୍ସର୍ଗୀକୃତ। ଏବେ ପ୍ରଶ୍ନୋତ୍ତରୀ। ଦେବର୍ଷି ନାରଦ କାହାର ଆଚାର୍ଯ୍ୟ ଅଟନ୍ତି? କେଉଁମାନେ ନାରଦଜୀଙ୍କର ସମ୍ମାନ ଓ ବିଶ୍ୱାସ କରନ୍ତି? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଇଥିବା କମେଣ୍ଟ ବକ୍ସରେ ଦିଅ।